कांग्रेस नेता मानकर दिल्ली गस्त सबुले दुईटी कारण जोगु होइताए गोटे हेउची जणकु पदवीरु हटाइबा आउ गोटे हेउची जणकु पदवीरे बसाइबा एथरक कांग्रेस नेता माने जेउ कारणरु दिल्ली जाइथिले ता टिके भिन्न प्रकारर दर्शक बंधु निरंजन पटनायक को हटाइबा एते गुरुत्वपूर्ण नुहे कारण से निजे पदरे रहिया पई चाहुनांती द्वितीय रे किए नेता हबो दिल्ली जाइथिबा नेतांक भितरे सहमति नाही जेते नेता सेते कथा एई नीति रे निज पसंद आउ नापसंदर कथा राहुल गांधी को कही कांग्रेस नेता माने एबे अपेक्षा करिसंदी फळ कोन हेबो मुखिया किए बनिबे ए होउची संकटर समय दर्शक बंधु बोधुए इतिहास रे एमती समय कम थिला जेतेबेले कांग्रेस दल एमती दुर्दशा रे पडिथिला एई घोर संकट भितरे निर्वाचन आसुची आउ जाउची आउ कांग्रेस गत 22 वर्ष भितरे एक नंबर रु खसी 3 नंबर रे पहुंचिची एबे राहुल गांधी को अपेक्षा संकट मोचन सूत्र कोन भारिबो किए मुखिया हेबे केमिति कांग्रेस चलाइबे 3 नंबर पार्टी 1 नंबर केबे हबो ता एबे आ गुरुत्वपूर्ण नुहे प्रश्न भी नुहे प्रश्न होउची बीजेडी बीजेपी भली राजनीतिक दल आगरे कांग्रेस निजको बंचाई रखी पारिबो कि दर्शक बंधु दिल्ली गस्त काल रे राहुल गांधी कांग्रेस नेता को कौन कहिले दर्शक बंधु सी तो सुरेश कुमार राउतराय सहित कथा हेबा सुरबाब आपन को स्वागत करूची दिल्ली रु आपन आज संध्या रे फेरी चंती मु जाने पई चाहिबे राहुल गांधी आपन को कौन पचारले आ आपन कौन कहिले अभिनंदन आम नेता राहुल गांधी आम मानक दिल्ली डकईले पूर्वर चेला कुमार मोर सेक्रेटरी इनचार्ज से आसी मत संग्रह करते छात्र कांग्रेस युव कांग्रेस महिला कांग्रेस सेवा दल माइनर कम्युनिटी हरिजन गोष्ठी सहित आलोचना करते आदिवासी मान सहित करते बाहर र ब्रज त्रिपाठी सहित कथा डॉक्टर अच्युत सामंत सहित कथा सौम्यरंजन पटनायक सहित कथा तथागत शतपथी सहित होते संग्रह करते कौन कले ओडिशा कांग्रेस मजबूत हम एवं ये बीजेडी नेता मान सहित कहीं चेला कुमार कथा दाखल कले कौन मु जानपरुनी तांको सहित तो आम जीवन जाक लड़ सहित आम लड़ी लड़ी गलु कौन पे पाक जाइले कौन संग्रह कले मुझे जापारूनी खाली मुझे शुण जड़े नागरिक हिसाब से कांग्रेस दल को मजबूत करने कौन कले भल हम ताकू मत संग्रह कर राहुल गांधी आम को डाकी प्रथमे कहले ग्रुप चर्चा करवा आम मैंने कहलु ना इंडिविजुअल आपण आम सहित आलोचना करतु एवं से जन जन की डाकिले मोर सेकेंड रे पड़ा द्वितीय जितने जाए पहुँचल से आगुरु मत चिन्ही पचारे केमी आपण अच्छा मुझे कहली खूब भल अच्छे ना कौन कले हम मुझे आपण बाछतु ये जो मैंने आम आई एतरु दि चार जन छाड़ी दे समस्त इंटरेस्टेड पीसी सभापति हाँपाई आप जन जाते सुर आप जहाँ को करे 17 जन जाइलु 9 जन विधायक हाँ 17 जन जन इंटरेस्टेड अच्छा पीसीसी प्रेसिडेंट हाँपाई मु भावुँ से प्राय 10 जन खंडे अच्छा इंटरेस्टेड हवापाई 17 जन नेतारु 10 जन इंटरेस्टेड अच्छा से माने प्रिंसिपल प्रेसिडेंट हवापाई जा मूल सठे को दिल्ली रे लॉबी रे जा देखिली भुवनेश्वर लॉबी जा लागी पड़िसेंती दळे पीसी सभापति हवापाई हां 5-7 जन जोर रे लागिसेंती एबो राहुल जी जन जणी डाकिले मते डाकिले पचारे केमती अच्छा मुझे कहली भल ना कौन कले हम मैं आपण टोटाल पीसीसी सभापति ए गवर्णी बड़ी टोटाल चेंज कर दिंत जड़े भल हाइली एजुकेटेड क्लीन मैन प्रेसिडेंट दिंतु चारिज
ୱାର୍କିଂ ପ୍ରେସିଡେଣ୍ଟ ଦିଅନ୍ତୁ, ଆଠ ଜଣ ଭାଇସ୍ ପ୍ରେସିଡେଣ୍ଟ ଦିଅନ୍ତୁ, କୋଡ଼ିଏ ଜଣ ଜେନେରାଲ ସେକ୍ରେଟେରୀ ଦିଅନ୍ତୁ, ତିରିଶଟା ଜିଲ୍ଲାକୁ ଡିଭାଇଡ଼ କରିଦିଅନ୍ତୁ, ରେସ୍ପନ୍ସିବଲ ଫିସ୍ କରନ୍ତୁ, ତୁମକୁ ଏ ଜିଲ୍ଲା ଦାୟିତ୍ୱ ଦିଆଗଲା, ଜଣେ ୱାର୍କିଂ ପ୍ରେସିଡେଣ୍ଟ, ଜଣେ ଭାଇସ୍ ପ୍ରେସିଡେଣ୍ଟ, ଦୁଇ ଜଣ ସେକ୍ରେଟେରୀ, ଏହିପରି ତିରିଶଟା ଯାକ ଜିଲ୍ଲାକୁ ଅର୍ଗାନାଇଜ୍ କରନ୍ତୁ, ଆଉ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ରାଲି ହେଉ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀମାନଙ୍କର ଯେଉଁଭଳି ଧାନ ଗଣ୍ଡେ ବିକ୍ରି ହୋଇପାରୁନି, ତା ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯାଉ, ପ୍ରତି ଜିଲ୍ଲାରେ ଭାଷଣ ଚାଲୁ, ପ୍ରତି ତିରିଶଟା ଯାକ ଜିଲ୍ଲାରେ ତିରିଶଟା ମିଟିଂ କରାଯାଉ, ଆମ ନେତୃମଣ୍ଡଳୀ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ, ହରିଜନ ସେଲ୍ ଏବଂ ଯେତେ ବିଶିଷ୍ଟ ନେତା ଆମେ ଅଛୁ, ସମସ୍ତେ ଯାଇକି ପ୍ରତି ଜିଲ୍ଲାରେ ଭାଷଣ ଦିଅନ୍ତୁ, କଂଗ୍ରେସ ଦଳ 2024 ପୁରା ରେଡ଼ି ହେଇଯିବ। ତ ଆଗ ମୁଖିଆ କିଏ, ପିସିସି ପ୍ରେସିଡେଣ୍ଟ କିଏ ହେବେ, ସେ ପ୍ରଶ୍ନ ଉପରେ କିଛି ସହମତି ହେଲା କି ନାହିଁ? ତାଙ୍କ ଉପରେ ଛାଡ଼ି ଦେଇଛୁ ଆମେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ। ସେ ଯାହାଙ୍କୁ ବାଛିବେ ଆମେ ତାଙ୍କୁ ଧରି କାମ କରିବୁ। ତ ବହୁତ ଜୋରରେ ଚର୍ଚ୍ଚା ହେଉଛି ଶରଦ ପଟ୍ଟନାୟକ ଯେ ପୂର୍ବରୁ ଥିଲେ ସିଏ ହେବେ ବୋଲି, ଆଉ ବିଧାୟକମାନଙ୍କ ଭିତରୁ ଜଣକୁ କରିବା ପାଇଁ ମଧ୍ୟ ଚର୍ଚ୍ଚା ହୋଇପାରିବିନି। ତ ଆପଣଙ୍କୁ ଯେତେବେଳେ ପଚାରିଲେ ଆପଣ କିଛି ବ୍ୟକ୍ତିଙ୍କ ନାଁ କହିଛନ୍ତି କି, କିଏ ହେଲେ ଭଲ ହେବ ବୋଲି, ଆପଣ ନାଁ ନ କହିପାରନ୍ତି କିନ୍ତୁ କହିଛନ୍ତି କି? ମୁଁ କୌଣସି ବ୍ୟକ୍ତି ମୁଁ କୌଣସି ବ୍ୟକ୍ତିଙ୍କ ନାଁ କହିନି। ମୁଁ କହିଛି ଆପଣ ଯାହାଙ୍କୁ ବାଛିବେ କିନ୍ତୁ ତାଙ୍କର ଟିକେ କ୍ଲିନ୍ ଇମେଜ୍ ଥିବ, ବଦନାମ ନଥିବ, ଡ୍ରଙ୍କରେ ନାଁ ନଥିବ, ପଇସାକିଆରେ ନାଁ ନଥିବ, ନାରୀ ଚରିତ୍ରରେ ନାଁ ନଥିବ, ବଦନାମ କିଛି ନଥିବ, ସେଇଭଳିଆ ଲୋକକୁ ଯଦି ଆପଣ ଦେବେ, ଓଡ଼ିଶା ଜନସାଧାରଣ ନବୀନ ଉପରେ ଖପା ହେଇଗଲେଣି, ଦରଦାମ ଉପରେ କୌଣସି ଷ୍ଟେପ୍ ନେଲେଣି, ଦରଦାମ ଉପରେ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ କିଏ ହବ, ବିଜେଡି ତାକୁ ତିଆରି କରେ, ବିଜେଡି ତାର ପ୍ରସ୍ତାବ ରଖେ ବା ବିଜେଡି ତାକୁ ପ୍ରଭାବିତ କରେ। ତ ଆପଣ ମଧ୍ୟ ନିକଟରେ ସେଇ କଥା କହିଥିଲେ, ନବୀନ ବାବୁ ସ୍ଥିର କରନ୍ତି ପିସିସି ପ୍ରେସିଡେଣ୍ଟ କିଏ ହବ, ଦିଲ୍ଲୀ ଯାଇକି ଆପଣ କଣ ହାୱା ଦେଖିଲେ, ନବୀନ ବାବୁ ଠିକ କରୁଛନ୍ତି ନା ଆପଣ ମାନେ ତିଆରି କରୁଛନ୍ତି? ମୁଁ ସେଇଟା ଥଟ୍ଟାରେ କହିଥିଲି ନା, କଂଗ୍ରେସ ଦଳ ସୋନିଆ ଗାନ୍ଧୀ, ହିମାଳୟ, ନବୀନ ପଟ୍ଟନାୟକ, ଖଣ୍ଡଗିରି, ତାକୁ ତୁଳନା କରି ଆମେ କି ଆଶ୍ଚର୍ଯ୍ୟ କଥା! ହିମାଳୟରୁ କନ୍ୟାକୁମାରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଓଡ଼ିଶାର ଗୁଡ଼ୁ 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 ଗୁଡ଼ୁ, ଖଣ୍ଡଗିରି, ହିମାଳୟକୁ ମୁଁ କେବେ ତୁଳନା କରେ ନା ଖଣ୍ଡଗିରି କି। ଖଣ୍ଡଗିରି ତ ଆମେ 1, 2, 3 ଭିତରେ ଚଢ଼ିଯିବୁ। ତେଣୁ ସୋନିଆ ଗାନ୍ଧୀ ଥାଉ, ରାହୁଲ ଗାନ୍ଧୀ ଥାଇ, ନବୀନ ପଟ୍ଟନାୟକ ପିସିସି ସଭାପତି ବାଛିବେ, ମୁଁ ଗୋଟେ ଜୋକରେ କହିଦେଇଥିଲି, ଥଟ୍ଟାରେ କହିଥିଲି, ସେ କ'ଣ ବାଛିହେବ? ତ ଆପଣଙ୍କ ସହିତ ଲଢୁ ଲଢୁ ଆମେ ଆପଣଙ୍କୁ ପୁରା ସେଥିପାଇଁ ଶୋକ ନୋଟିସ୍ ମିଳିଥିଲା, ଲଢି ଲଢି ଦିନ ଗଲା। ଏ କେତେ ନୋଟିସ୍ ମୋ ଜୀବନରେ ଆଇଛି, ମୁଁ ତାକୁ ସବୁ ହସି ହସି ଉଡ଼େଇ ଦେଇଛି, କାରଣ ମୁଁ ଦଳ ବିରୁଦ୍ଧରେ କେବେ କାମ କରିନି, ଅନ୍ୟମାନଙ୍କ ଭଳିଆ ମୁଁ କଣ୍ଟ୍ରାକ୍ଟ କରେନି, ମୁଁ ମାଇନିଂ ବେପାର କରେନି, ମୁଁ ଶିଳ୍ପପତି ବେପାର କରେନି, ମୁଁ ତେଲ ମାରେନି, ମୋ ପୁଅ ସର୍ବଭାରତୀୟ ସ୍ତରରେ ଆମେରିକାରେ ଯାଇ ଗୋଟେ କମ୍ପାନୀର ଡାଇରେକ୍ଟର, ଏଇ ନା ଏଇ ସମୟରେ ସେ ନା ହିମାଳୟରେ ଚଢ଼ିଛି, 15 ତାରିଖ ଦିନ ଚଢ଼ିବ ହିମାଳୟ। ତ ଆଜି ଅଛି ଏଇନା ହିମାଳୟ ଉପରେ, ସେ ପୁଅ ହିମାଳୟ ଉପରେ ଅଛି। ହଁ ସୁରବୁ, ହଁ ତ ମୁଁ ଜାଣିବା ପାଇଁ ଚାହିଁ ଇଚ୍ଛା, ଆଜ୍ଞା କୁହନ୍ତୁ, ହିମାଳୟ ସେ ପାଲଟା ନା କ'ଣ? ହିମାଳୟ ସେ ପାହାଡ ନା କୋଉଠି? ଆଏ ହିମାଳୟର ପାହାଡ଼ଟା ଯୋଉ ବଡ଼ ପାହାଡ଼, ଓକେ ଠିକ ଅଛି, କିଛି ତ ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣ କହିବେ କେଉଁ ପାହାଡ଼ ଚଢ଼ୁଛନ୍ତି ପୁଅ। ଆଏ ସେ ହିମାଳୟର ବଡ଼ ପାହାଡ଼ କେଉଁଟା? ଓକେ ସୁରବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି,
ସୁରବ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ନେତାମାନଙ୍କ ଭିତରେ ବହୁତ ପ୍ରକାର କଣ୍ଡା ରହିଛି। ସୁରବ ଆପଣଙ୍କ ନେତାମାନଙ୍କ ଭିତରେ ବହୁତ କନ୍ଦଳ ଅଛି। ହଁ ହଁ ବହୁତ କନ୍ଦଳ ଅଛି। ତ ତା ଭିତରେ ଯିଏ ହବ ସିଦ୍ଧୁଲା ଚଢ଼ିବା ପାଇଁ ହାର ଶଳା କୁକୁର ନା ସୁରବ। ଓକେ ସୁରବ ଭାଇ, ହଁ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଆପଣଙ୍କ ନେତା ଭିତରେ ଏତେ ଗଣ୍ଡଗୋଳ ଅଛି, ଏତେ ଅସୁବିଧା ଅଛି, ତ କେମିତି ତା ଭିତରେ ଜଣେ ନେତା ବାଛିଦେବେ ରାହୁଲ ଗାନ୍ଧୀ ଆଉ ସମସ୍ତେ ତାଙ୍କୁ ଗ୍ରହଣ କରିବେ? ଆମେ ଏକାଠି ହବା ପାଇଁ ଏ ତୋ ଡାକୁଛି ଭାଇ। ହଁ ମୋ ବଡ଼ ପୁଅ ଏଇନା ଏଭରେଷ୍ଟ ଉପରେ ସଭା ଉପରେ 15 ତାରିଖ ଦିନ ଏଭରେଷ୍ଟରେ ଜଗନ୍ନାଥଙ୍କ ପତାକା ତିରଙ୍ଗ ପତାକା ଉଡ଼େଇବ ପ୍ରତିଜ୍ଞା କରି ଯାଇଛି। ଏଭରେଷ୍ଟରେ ମୁଁ ଉଡ଼େଇକି ଫେରିବି। ଏହା ପୂର୍ବରୁ ୱାର୍ଲଡର 7ଟା ପାହାଡ଼ରୁ 3ଟା ପାହାଡ଼ ଚଢ଼ିଛି। ହଁ ଆଫ୍ରିକାର ଗୋଟେ ପାହାଡ଼, ଆମେରିକାର ଗୋଟେ ପାହାଡ଼, କାନାଡ଼ାର ଗୋଟେ ପାହାଡ଼, ଆଜି ଚଢ଼ିଛି ଏଭରେଷ୍ଟ ଉପରେ। ହଁ ଆଶା କରିବା ସେ ଏଭରେଷ୍ଟ ଶୃଙ୍ଗ ଉପରକୁ ଉଠିବେ ଆଉ ଏଇ ପତାକା ଉଡ଼େଇକି ଆସିବେ, ତିରଙ୍ଗା ଉଡ଼େଇବେ ଆଉ ଜଗନ୍ନାଥଙ୍କର ବାନା ଉଡ଼େଇକି ଆସିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ସୁରବୁ ମୁଁ ଜାଣିବା ପାଇଁ ବୁଦ୍ଧଙ୍କୁ ମୁଁ ଡାକୁଛି। ହଁ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଆପଣଙ୍କ ନେତାମାନଙ୍କ ଭିତରେ ଏତେ ଗଣ୍ଡଗୋଳ ଚାଲିଛି ଆଉ ଆପଣ କେମିତି ଗୋଟେ ପିସିସି ପ୍ରେସିଡେଣ୍ଟ ବାଛିଦେବେ ଯିଏ ଆପଣଙ୍କୁ ଇଲେକ୍ସନ୍ ଜିତେଇ ଦେବେ ଆଉ ସବୁବେଳେ କୁହାଯାଏ ଆପଣ ଭାରି ଏକତା ଆମ ଭିତରେ ଭାରି। ହଁ କୁହନ୍ତୁ। ନା ଆମ ଭିତରେ ଏକଦମ ୟୁନିଟି ହେଇଯାଇଛି। ରାହୁଲ ଗାନ୍ଧୀ ଡାକି ଆମକୁ ଏକାଠି କାଲି ଆମର ଚେଲା କୁମାର ଖାଇବା ପିଇବା ଦେଇଥିଲେ, ଲଞ୍ଚ ଦେଇଥିଲେ, ଆମକୁ ଏକାଠି କରିଥିଲେ। ରାହୁଲ ଗାନ୍ଧୀ କାଲି ଆମକୁ ଜଳଖିଆ ଦେଇଥିଲେ, ଚା ଦେଇଥିଲେ, ଏକାଠି କରିଥିଲେ, ସମସ୍ତଙ୍କ ମତ ନେଲେ ଏବଂ ସମସ୍ତଙ୍କୁ କହିଲେ ଏକ ହିଁ ଲଢ, ଏକ ହିଁ ଓଡ଼ିଶା କଂଗ୍ରେସକୁ ସଜାଡ଼, ଏକ ହିଁ ମଜବୁତ କର। କାଲି ତାଙ୍କରି ପ୍ରେରଣାରେ ଆମେ ସମସ୍ତେ ଏକ ହେଇକି ଫେରିଛୁ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ଆମର ସେଠି ଜୟଦେବ ଜେନାଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ, ରାମଖୁଣ୍ଡିଆଙ୍କ ନେତୃତ୍ୱରେ, ଆମର ଶରତ ରାଉତଙ୍କ ନେତୃତ୍ୱରେ, ଆମେ ସମସ୍ତେ ସାଲୁଜାଙ୍କ ନେତୃତ୍ୱରେ, ଆମେ ତାରା ନେତୃତ୍ୱରେ, ଆମେ ସମସ୍ତେ ଏକ ହିଁ ସପ୍ତଗିରି ଉଲ୍କାଙ୍କ ନେତୃତ୍ୱରେ ଆମେ ଏକ ହିଁ କାଲି ଜଳଖିଆ କରିଛୁ, କାଲି ଦ୍ୱିପରେ ଲଞ୍ଚ କରିଛୁ, ରାତିରେ ଏକାଠି ହେଇଛୁ। ରାହୁଲ ଗାନ୍ଧୀ ଆମକୁ ଏକାଠି କରିଛନ୍ତି, କହିଛନ୍ତି ଏକ ହିଁ ଓଡ଼ିଶାରେ ଯାଇ କଂଗ୍ରେସ ଦଳକୁ ମଜବୁତ କର। ଆମେ କାଲି ପ୍ରତିଜ୍ଞା କରି ଆସିଛୁ ରାହୁଲ ଗାନ୍ଧୀଙ୍କ ଆଗରେ, ଆମେ ଏକ ହିଁ ଓଡ଼ିଶା କଂଗ୍ରେସକୁ ସଜାଡ଼ିବୁ 2024ରେ ଯେମିତି କଂଗ୍ରେସ ସରକାର କରିବ। କିନ୍ତୁ ସୁରବୁ ଆପଣଙ୍କୁ କ'ଣ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ କହିଲେ ଏକ ହୁଅ ବୋଲି? ବହୁତ ଥର ତ ଆଗରୁ କହିଛନ୍ତି ଏକ ହୁଅ ବୋଲି, ଆପଣମାନେ ବହୁ ଭାଗରେ ବିଭକ୍ତ ହେଇଯାଆନ୍ତି, ଆଉ ଏଥର କ'ଣ ନୂଆ କଥା କହିଲେ? ନାଇଁ ମୁଁ ବହୁତ ଥର ମୁଁ ବହୁତ ଥର ଯାଇଛି, କେବେ ଏମିତି ଏକାଠି କରିନଥିଲେ, ଏକାଠି ତାଙ୍କ ଆଡ଼ୁ ଜଳଖିଆ ଦେଇନଥିଲେ, ଏକାଠି ମିଟିଂ କରିନଥିଲେ, ସିଙ୍ଗିଲ ସାକ୍ଷାତ କଲା ପରେ ସମସ୍ତଙ୍କୁ ବସେଇ ଆମକୁ ବୁଝେଇଲେ କଂଗ୍ରେସ ଦଳଟାକୁ ଓଡ଼ିଶାରେ ମଜବୁତ କର, ନିଜ ଭିତରେ ଆଉ କମେଣ୍ଟ ମରାମରି ନ ହୋଇ ନିଜ ଭିତରେ ବାଦ ଅନୁବାଦ ନ କରି କଂଗ୍ରେସ ଦଳ ଯେମିତି ସଜାଡ଼ିବା, ଏଇନା ଯେଉଁ ବାଇ ଇଲେକ୍ସନ୍ ହେବ ବ୍ରଜରାଜନଗର ସେଠେଇ ଜିତା, କଂଗ୍ରେସ ଦଳକୁ ସଜାଡ଼, 2024ରେ ଯେମିତି କଂଗ୍ରେସ ସରକାର କରିବ। ତ ସୁରବୁ ଏବଂ ତାଙ୍କୁ କୋଉ ନେତା ପିସିସି ପ୍ରେସିଡେଣ୍ଟ ହେଲେ କଂଗ୍ରେସ ଇଲେକ୍ସନ୍ ଜିତିବ? ନା ସେମିତି ମୁଁ କହିପାରିବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବେ ତାଙ୍କୁ ଧରିକିରି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ଏକ ହେଇକି କାମ କରିବୁ ବୋଲି ପ୍ରତିଜ୍ଞା କରି ରାହୁଲ ଗାନ୍ଧୀଙ୍କ ପାଖରେ ଆସିଛୁ। ନା ଠିକ୍ ଅଛି ଯେ ଆପଣଙ୍କର କଂଗ୍ରେସର ଯେଉଁମାନେ ନେତା ଅଛନ୍ତି ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଆମ ପାଖରେ ଟଙ୍କା ନାହିଁ, ଏପରିକି କଂଗ୍ରେସର ଜାତୀୟ ସ୍ତରରେ ମଧ୍ୟ ଟଙ୍କାର ସଙ୍କଟ ରହିଛି, ନେତାମାନଙ୍କ ପାଖରେ ଇଲେକ୍ସନ୍ ଲଢ଼ିବା ପାଇଁ ଟଙ୍କା ନାହିଁ। ତ ଏମିତି କିଏ ବ୍ୟକ୍ତି ଅଛନ୍ତି ଯିଏ ଇଲେକ୍ସନ୍ରେ ଟଙ୍କା ଖର୍ଚ୍ଚ କରିପାରିବେ, ପ୍ରକୃତରେ ଦଳକୁ ଜିତେଇ ପାରିବେ, ଏମିତିଆ ଲୋକ ଅଛନ୍ତି ଟଙ୍କା ଖର୍ଚ୍ଚ କଲା ଭଳିଆ? ଆମେ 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 ଏକ ହେଇଗଲେ ପଇସା ଆବଶ୍ୟକ ନାହିଁ,
ଆମ ଭିତରେ ହଜାର ଫାଙ୍କ ବୋଲି ଆମେ ହାରି ଯାଉଛୁ। ଆମ ଭିତରେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ବାଦ ଅହଙ୍କାର ଭିତରେ ଆମେ ଜଳି ଯାଇଛୁ। ଆମେ ଯଦି ଏକ ହେଇଯିବୁ କଂଗ୍ରେସ ସୁଦୃଢ଼ ହେଇଯିବ, ପଇସାର ଆବଶ୍ୟକ ପଡ଼ିବନି, ଲୋକ କଂଗ୍ରେସକୁ ଚାହାନ୍ତି। ଏ ଯେଉଁ ଦରଦାମ ଏଇନା ନବୀନ ପଟ୍ଟନାୟକ ସମୟରେ ନରେନ୍ଦ୍ର ମୋଦି ସମୟରେ ଡିଜେଲ ପେଟ୍ରୋଲ ବଢ଼ି ଚାଲିଛି, ଫେର ପାଞ୍ଚଶହ ଟଙ୍କା ପରଦିନ ଗ୍ୟାସ୍ ବଢ଼ିଛି, GST ବଢ଼ିଲା। ଏଠି ନବୀନ ପଟ୍ଟନାୟକ ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ ଟିକେ ସବସିଡ଼ି ମଧ୍ୟ ଦେଲାନି। ୱେଷ୍ଟବେଙ୍ଗଲ ଦେଉଛି, ତାମିଲନାଡ଼ୁ ଦେଉଛି, ଆନ୍ଧ୍ରା ଦେଉଛି, ଛତିଶଗଡ଼ ଦେଉଛି। ଇଏ ସତିକି ତାଙ୍କ ହାତରୁ ଦେବାକୁ ପଡ଼ୁଛି, ତାଙ୍କ ଧାନ ବିକ୍ରି କରିକି ଦେବେ। ଏ ଗରିବ ଖଟିଖିଆ ମଲିଆ ମୁଲିଆ ଓଡ଼ିଶାରେ ମରିଯାଉଛନ୍ତି, ଗୋଟେ ଟଙ୍କା ସରକାର ସାହାଯ୍ୟ ଦେଲେନି, ଖାଲି ଶୋଷିବାରେ ଲାଗିଛନ୍ତି, ଖାଲି ରାମ୍ପିବାରେ ଲାଗିଛନ୍ତି, ଓଡ଼ିଶାଟାକୁ ଖାଲି ବିକ୍ରି କରିବାରେ ଲାଗିଛନ୍ତି, ଖାଲି ଜମି ବିକ୍ରି, ଦାମିକିଆ ହୋଟେଲ ବିକ୍ରି, ଜମି ଯେତେ ଦାମିକିଆ ଜମି ଜଟଣୀ ଭୁବନେଶ୍ୱର ଏ ଅଞ୍ଚଳରେ ଖୋର୍ଦ୍ଧା ଆଉ କିଛି ନାହିଁ, ସବୁ ବିକ୍ରି ହେଇଗଲାଣି। ହଁ, କିନ୍ତୁ ସୁରବାବୁ ମୁଁ କହିଲି ଏହା ଜାଣିବା ପାଇଁ ଚାହୁଁଥିଲି, ଅତୀତରେ ରାହୁଲ ଗାନ୍ଧୀ ଯେଉଁମାନଙ୍କୁ ବାଛିଛନ୍ତି ତାଙ୍କ ବିରୁଦ୍ଧରେ ପୁଣି ଦିଲ୍ଲୀ ଯାତ୍ରା କରିବା ପାଇଁ ପଡ଼ିଛି ବହୁ ନେତାଙ୍କୁ, ଏବେ ତ ଆପଣଙ୍କର 10 ଜଣ 17 ଜଣରୁ ଇଣ୍ଟରେଷ୍ଟେଡ଼ ଅଛନ୍ତି PCC ପ୍ରେସିଡେଣ୍ଟ ହେବା ପାଇଁ। ଏମାନଙ୍କ ଭିତରୁ ଯିଏ ବି ହୁଅନ୍ତି PCC ପ୍ରେସିଡେଣ୍ଟ, ଆପଣ କ'ଣ ଭାବୁଛନ୍ତି ଏଥର କେବଳ ରାହୁଲ ଗାନ୍ଧୀ କଥା ଶୁଣିବେ, ପୁଣି 8 ଦିନ ପରେ ଦିଲ୍ଲୀ ଗସ୍ତ ପାଇଁ ସେମାନେ ପ୍ରିପେୟାର ହେବେ କି ନାହିଁ? ନାଇଁ ନାଇଁ, ଆମେ ରାହୁଲ ଗାନ୍ଧୀ କଥାରେ ଆମେ ପ୍ରେରଣା ପାଇ ଆନନ୍ଦ ଉଲ୍ଲାସରେ ଏ କେହି ଲଢ଼ିବୁ ବୋଲି ପ୍ରତିଜ୍ଞା କରି ଆସିଛୁ। ଯଦି କିଏ ଆମ ଭିତରୁ ଯାହାକୁ ଘୋଷଣା କରିବେ ରାହୁଲ ଗାନ୍ଧୀ ତା ବିରୁଦ୍ଧରେ କିଏ ଯଦି ବାହାରେ, ତାହେଲେ ଏଥର ଆମେ 500 ଯୁବକ 8 ଦିନ ତଳେ କଂଗ୍ରେସ ଅଫିସରେ ଆମେ ନିୟମ କରିଛୁ, କଂଗ୍ରେସ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର କରେ, ନୂଆ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର କରେ, ତାର ଦୃଢ଼ ଜବାବ ଦିଆଯିବ। ଆମେ ଦେବୁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବୁନି। ଏ ଭୁବନେଶ୍ୱର ଯୁବକମାନେ, କଟକ ଯୁବକମାନେ, ଅଞ୍ଚଳ ଯୁବକମାନେ ଆମେ ପ୍ରତିଜ୍ଞା କରିଛୁ, ଆମେ ଦଳକୁ ସଜାଡ଼ିବୁ, ଦଳରେ ଯଦି ବିଶୃଙ୍ଖଳା ହୁଏ ଦୃଢ଼ ହସ୍ତରେ ଦମନ କରାଯିବ, ତେଣିକି ଯାହା ହେବ ଦେଖାଯିବ। ସୁରବାବୁ କେବେ ସୁଦ୍ଧା PCC ପ୍ରେସିଡେଣ୍ଟ ବଛା କାମ ସରିଯିବ ନା ଆସିଯିବ? ମୁଁ ଭାବୁଛି ଆମର 3-4 ଦିନ ଗୋଟେ ଅଛି AICC ମିନି AICC ରାଜସ୍ଥାନ ଜୟପୁରରେ, ସେଇ ସରିଗଲା ପରେ ପରେ ଘୋଷଣା ହେଇଯିବ। ଏ ବ୍ରଜରାଜନଗର ନିର୍ବାଚନ ପୂର୍ବରୁ ଆସିବ ନା ପରେ ଆସିବ? ନା ନାଇଁ ନାଇଁ, ବ୍ରଜରାଜନଗର ପୂର୍ବରୁ ପଳେଇ ଆସିବ। ଏଇ ସେମିନାରଟା ସରିଗଲେ ଜୟପୁର କଂଗ୍ରେସ ଅଧିବେଶନଟା ସାଥ ସାଥ ଘୋଷଣା ହେଇଯିବ। ଯେତେ ଦୂର ମୁଁ ଯାହା ଭାବିକି ଏ ଦିଲ୍ଲୀରେ ଯାହା ଶୁଣିକିରି ଆଇଛି ହେଇଯିବ, ତ ଆଶା ଟିମ୍ ଗୋଟେ ହେଇଯିବ, ନୂଆ ଟିମ୍ ବଢ଼ିଆ ଚାଲିବ। ଆପଣ ତ ସବୁବେଳେ ଆଶା ରଖନ୍ତି, ସବୁବେଳେ ଭାବନ୍ତି କଂଗ୍ରେସ ଜିତିବ ବୋଲି। ସବୁବେଳେ ଗତ 10 ବର୍ଷ ଭିତରେ ଆପଣଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ହଁ କଂଗ୍ରେସ କମିଂ, ଆପଣ ସବୁବେଳେ କହିଛନ୍ତି କଂଗ୍ରେସ ଆଗକୁ ଆସିବ, କଂଗ୍ରେସ ଇଲେକ୍ସନ୍ ଜିତିବ, କଂଗ୍ରେସ କ୍ଷମତା ଆସିବ, ଆପଣ କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଛିଣ୍ଡି ଛିଣ୍ଡି ଯାଉଛି। ନା ନାଇଁ, ଏତେ ଥର ଆମେ ରାହୁଲ ଗାନ୍ଧୀ ଦେଖା କରିଛୁ, ଏଥର ହସି ହସି ସେ ଯେଉଁଭଳି ଭାବେ ଇଣ୍ଡିଭିଜୁଆଲ ମତ ନେଲା ପରେ ଫେରେ ଆମ ସାଥିରେ ଏକାଠି ବସି ଜଳଖିଆ ଖାଇଲେ, ଆମକୁ ପ୍ରେରଣା ଦେଲେ, ଏ କେହି ଲଢ଼ିବା ପାଇଁ କଂଗ୍ରେସକୁ ସଂଗଠିତ କରିବା ପାଇଁ ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ସେଇ ପ୍ରେରଣାରେ ଆମେ ସମସ୍ତେ ଉତ୍ସାହିତ ହେଇ ଆସିଛୁ। ଏ କେହିକି ବ୍ରଜରାଜନଗର ଇଲେକ୍ସନକୁ ଲଢ଼ିବୁ ଏବଂ 2024 ପାଇଁ ପ୍ରିପେୟାର ହେଇ ଲଢ଼ିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସକୁ ସରକାରକୁ ଆଣିବା ପାଇଁ ପ୍ରତିଜ୍ଞା କରିକି ଆମେ ଆସିଛୁ। ବହୁତ ଧନ୍ୟବାଦ ସୁରବାବୁ, ଆଶା କରିବା ଦିଲ୍ଲୀରେ ଜଳଖିଆ ଖାଇ ଆପଣମାନେ ଏକାଠି ହେଇଛନ୍ତି, ଆଉ ଏଠି ଫିଲ୍ଡରେ ଆସି ଭୁବନେଶ୍ୱରରେ ଆସି ପ୍ରକୃତରେ ଏକ ରହିବେ ଆଉ କଂଗ୍ରେସ ପାଇଁ କାମ କରିବେ।